ବାର ମାର୍ଗଶିର ଦିନରେ ସାର ଗୁରୁବାର ଗୁରୁବାର ଦିନକୁ ମା ଲକ୍ଷ୍ମୀଙ୍କ ବାର ବୋଲି ମନାଯାଉଥିବା ବେଳେ ମାର୍ଗଶିର ମାସଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ମାସ। ଏହି ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଗୃହରେ ପୂଜା କରାଯାଏ। ମାଙ୍କ ପାଖରେ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ପଢ଼ାଯାଏ। ତେବେ କୋଟି କୋଟି ଓଡ଼ିଆଙ୍କ ଭାବ ସହ ଜଡ଼ିତ ଲକ୍ଷ୍ମୀ ପୁରାଣ ଓଷା ନା ବ୍ରତ, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ। ମା ଲକ୍ଷ୍ମୀଙ୍କୁ ନେଇ ଅନେକ ଓଷା ବ୍ରତ ପାଳନ କରାଯାଏ, ଯେମିତିକି ଧାନ ମାଣିକ ଓଷା, ଶ୍ୟାମାଦେଇ ଓଷା, ଚତୁର୍ମାସ ଗୁରୁବାର ଓଷା, ସୁଦଶା ବ୍ରତ ଇତ୍ୟାଦି। ଓଷା ଶବ୍ଦଟି ସଂସ୍କୃତ ଭାଷା ଉପବାସରୁ ଆସିଛି। ଏହାର ଅର୍ଥ ଅନଶନ ବ୍ରତ, ଯାହାକି ନିରାହାର ରହି ପବିତ୍ର ପୂଜା ଅନୁଷ୍ଠାନ କରିବାକୁ ବୁଝାଏ। ଓଡ଼ିଆ ଲୋକ ସଂସ୍କୃତିର ବିଶିଷ୍ଟ ଆଲୋଚକ ଅରବିନ୍ଦ ପଟ୍ଟନାୟକଙ୍କ ମତରେ ବ୍ରତ ଶାସ୍ତ୍ରାନୁମୋଦିତ ଏବଂ ଓଷା ଶାସ୍ତ୍ରାନୁମୋଦିତ ହେବା ଅପରିହାର୍ଯ୍ୟ ନୁହେଁ। ଓଷାରେ ବ୍ରାହ୍ମଣ, ପୌରୋହିତ୍ୟ ଓ କର୍ମକାଣ୍ଡର ପ୍ରାଧାନ୍ୟ ନାହିଁ, ଏହା ନାରୀର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥାଏ। ଏହି ଦୃଷ୍ଟିରୁ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣର ଯେଉଁ 26ଟି ପୋଥି ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଉପଲବ୍ଧ ରହିଛି, ସେଥିରୁ 3ଟି ବ୍ରତ କଥାମୂଳକ। ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ପ୍ରକାଶ କରିଛନ୍ତି, ତାହାର ଅବତରଣିକାରେ ସମ୍ପାଦକ ବୃନ୍ଦ ଏ ପ୍ରଶ୍ନ ବା ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେମାନଙ୍କ କହିବା କଥା, ଲକ୍ଷ୍ମୀ ପୁରାଣକୁ ଆମେ ବ୍ରତ କଥାର ମର୍ଯ୍ୟାଦା ଦେଇଥାଉ। କୌଣସି ଅଦୃଶ୍ୟ ଶକ୍ତି ତାଙ୍କୁ ତୁଷ୍ଟ କରି ନିରାମୟ ଜୀବନ ବଞ୍ଚିବା ଉଦ୍ଦେଶ୍ୟରେ ବ୍ରତ କଥାଗୁଡ଼ିକର ସୃଷ୍ଟି। ଏଣୁ ଲକ୍ଷ୍ମୀ ପୁରାଣର ଯେଉଁ ପୋଥିଗୁଡ଼ିକ ଏବେ ଉପଲବ୍ଧ, ତାହାର ଆଧାରରେ ସେମାନେ ସେଗୁଡ଼ିକର ସମୀକ୍ଷା କରିଛନ୍ତି। ସମୀକ୍ଷାରୁ ଜଣାଯାଏ ଯେ 1862 ମସିହା ମଧ୍ୟରେ ଯେଉଁ ଲକ୍ଷ୍ମୀ ପୁରାଣ ପୋଥିଗୁଡ଼ିକ ଉପଲବ୍ଧ, ସେଥିରେ ବ୍ରତବିଧି ସଂକ୍ରାନ୍ତରେ ଖୁବ୍ ଅଳ୍ପ ପଦ ରହିଛି, ପଲ୍ଲବନ ପ୍ରାୟ ନାହିଁ। ଏ ବିଷୟରେ ପରିସଂଖ୍ୟାର କୁହେ, ସର୍ବପ୍ରାଚୀନ 2 ପୋଥିରେ ବ୍ରତବିଧି ବର୍ଣ୍ଣନା ସଂକ୍ରାନ୍ତ ପଦସଂଖ୍ୟା ମାତ୍ର 9 ଏବଂ ତୃତୀୟ ସର୍ବପ୍ରାଚୀନ ପୋଥିରେ ଏହି ପଦସଂଖ୍ୟା ମାତ୍ର 11। ଅର୍ଥାତ୍ ବିଧିକୁ ଅମାନ୍ୟ କଲେ ବ୍ୟକ୍ତିର ତଥା ପରିବାରର ଯେଉଁ ଅନିଷ୍ଟ ବା ବିପର୍ଯ୍ୟୟ ହେବ, ସେ ବାବଦ ପଦସଂଖ୍ୟା ମାତ୍ର 9 ରୁ 11 ମଧ୍ୟରେ ସୀମିତ। କିନ୍ତୁ ଯେତିକି ସମୟ ବିତିଛି ଏବଂ ଯେତିକି ଅଧିକରୁ ଅଧିକ ପୋଥି ନକଲ ବା ଲିଖନ ମାଧ୍ୟମରେ ପ୍ରସ୍ତୁତ ହୋଇଛି, ସେତିକି ଏହି ବିଧି ବା ନିଷେଧ ବାବଦ ପଦସଂଖ୍ୟା ବଢ଼ି ଚାଲିଛି। ଏବେ ଲକ୍ଷ୍ମୀ ପୁରାଣର ଯେଉଁ ବଜାର ସଂସ୍କରଣ ଉପଲବ୍ଧ, ସେଥିରେ ବିଧି ନିଷେଧ ବାବଦ ସଂଖ୍ୟା 70ରୁ ବେଶି। ଏ ସମ୍ପର୍କରେ ଯଦି ଦେଖିବା, ଗୋଟିଏ କଥା ହିଁ ଯଥେଷ୍ଟ ହେବ। ପୁରୁଷତାନ୍ତ୍ରିକ ସମାଜରେ ନାରୀକୁ ତାର ଅଧିକାର ଓ ସ୍ୱାଧୀନ ପରିସର ଦେବା ପାଇଁ ବଳରାମ ଦାସ ଲକ୍ଷ୍ମୀ ପୁରାଣ ରଚନା କରିଥିଲେ। କିନ୍ତୁ ସେହି ନାରୀଙ୍କ ବିବାହ ପରେ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜାର ପ୍ରସାଦକୁ ବଞ୍ଚିତ କରାଯାଇଛି। ବିବାହିତା କନ୍ୟାକୁ ପୈତୃକ ସମ୍ପତ୍ତିରୁ ବଞ୍ଚିତ କରିବା ପାଇଁ ପୁରୁଷତାନ୍ତ୍ରିକ ସମାଜ ଦ୍ୱାରା ପରବର୍ତ୍ତୀ କାଳରେ ଏପରି କରାଯାଇଛି ବୋଲି କୁହାଯାଏ। ଏସବୁରୁ ସ୍ପଷ୍ଟ ଯେ ଲକ୍ଷ୍ମୀ ପୁରାଣ ମୂଳରୁ ଏକ ବ୍ରତ କଥା ନଥିଲା। ବଳରାମ ଦାସ ମଧ୍ୟ ଲକ୍ଷ୍ମୀ ପୁରାଣକୁ ସେଭଳି ରଚନା କରିନଥିଲେ। ଇପ୍ସିତାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ୍ ନ୍ୟୁଜ୍।